Welcome to Ollywood Entertainment। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଜାଗୃତି ସିରିଏଲର ପ୍ରୋମୋ ଟିଭିରେ ଆସିବା ଆଗରୁ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଯାଇ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏପିସୋଡ଼ 66ରେ ଆପଣମାନେ ଦେଖିବାକୁ ପାଇବେ, ଜାଗୃତି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ମେହେନ୍ଦୀ ରୁମ୍କୁ ସ୍ୱୟମ୍ଭୁ ସହିତ ପ୍ରମାଣ ଖୋଜିବାକୁ ଯିବ। ମେହେନ୍ଦୀର ରୁମ୍ରେ ସର୍ଚ୍ଚ କରିବା ସମୟରେ ଝରକା ପାଖରୁ ଗୋଟେ ସୂତା ପାଇବ ଆଉ ତାପରେ ସଙ୍ଗେ ସଙ୍ଗେ ବଗିଚାକୁ ଯିବେ ଆଉ ସେଠି ଜଣଙ୍କର ବୁଟ୍ର ଚିହ୍ନ ମଧ୍ୟ ଦେଖିବାକୁ ପାଇବେ। ସେଇ ବୁଟ୍ର ଚିହ୍ନଟି ପ୍ରୀତିର ହଜବେଣ୍ଡ ଦେବୁଦାର ଥିବ। ତେଣୁ ସେମାନେ ସାଙ୍ଗେ ସାଙ୍ଗେ ଡାଇନିଂକୁ ଆସିବେ ଆଉ ପ୍ରୀତି ଆଉ ଦେବୁଦାକୁ ଲଗେଜ୍ ପ୍ୟାକ୍ କରିବାକୁ କହିବେ। ତାପରେ ଜାଗୃତି କୌଶିକ ଠାରୁ ନେକଲେସଟା ଆଣି ନେକଲେସରେ ବନ୍ଧା ହେଇଥିବା ସୂତାକୁ ଦେଖିବ ଆଉ ତାକୁ ସେ ଝରକା ପାଖରୁ ମିଳିଥିବା ସୂତା ସହିତ ମ୍ୟାଚ୍ କରେଇବ। ସୂତାଟି ମ୍ୟାଚ୍ କରିଯିବ। ସୂତାର ଲମ୍ବା ବି ମେହେନ୍ଦୀର ରୁମ୍ର ଝରକାର ତଳକୁ ଥିବା ଡିଷ୍ଟାନ୍ସ ସହିତ ମ୍ୟାଚ୍ କରିବ ଆଉ ଜାଗୃତି ପ୍ରମାଣ କରିଦେବ ଯେ ସେଇ ନେକଲେସଟା ସେଇ ମେହେନ୍ଦୀର ଝରକାରୁ ସୂତାରେ ବାନ୍ଧି ତଳକୁ ପକାଯାଇଥିବ। ଆଉ ସେଠୁ ଦେବୁଦା ସେ ଗହଣାଟାକୁ ଆଣି ଗୋଟେ ପ୍ଲାଷ୍ଟିକ୍ ପେପରରେ ଭର୍ତ୍ତି କରି ଜାଗୃତିର ରୁମ୍ରେ ରଖିଦେଇଥିବ। ତେଣୁ ଶେଷରେ ପ୍ରମାଣ ହୋଇଯିବ ଯେ ଏ ନେକଲେସର ଚୋରିଟି ମେହେନ୍ଦୀ, ଦେବୁଦା ଆଉ ପ୍ରୀତି ମିଶିକି କରିଛନ୍ତି। ତାପରେ ଜାଗୃତି ନେକଲେସଟା କୌଶିକ ଠାରୁ ଆଣି ମେହେନ୍ଦୀକୁ ଦେଇ କହିବ ସମ୍ଭାଳି ରଖିବାକୁ ଏବଂ କହିବ, ପୋଲିସକୁ ଜଣାଇଥିଲେ ତୁ, ଦେବୁଦା ଆଉ ପ୍ରୀତି ସମସ୍ତେ ଜେଲକୁ ଯାଇଥାନ୍ତ। ତୁ ବି ଗୋଟେ କ୍ରିମିନାଲ। ଜାଗୃତି କିଛି ସମୟ ଭାବିବ ଆଉ ତାପରେ ମେହେନ୍ଦୀକୁ ମାରିବା ପାଇଁ ହାତ ଉଠାଇବ। ଠିକ୍ ସମୟରେ ଉତ୍ସବ ଜାଗୃତିର ହାତକୁ ଧରି ପକାଇବ ଆଉ କହିବ, ସେ ମୋ ସ୍ତ୍ରୀ ଆଉ ତାକୁ ମୁଁ ବହୁତ ଭଲ ପାଏ। ଜାଗୃତି କହିବ, ତାହେଲେ ନିଜ ସ୍ତ୍ରୀକୁ ସମ୍ଭାଳିକି ରଖ, ଅଦରୱାଇଜ୍ ଆଉ ଥରକୁ ତାକୁ ବଞ୍ଚାଇବା ପାଇଁ ଉତ୍ସବ ମୁଖାର୍ଜୀ ବି କିଛି କରିପାରିବନି। ଆଗାମୀ ଅଧ୍ୟାୟର ଇଣ୍ଟରେଷ୍ଟିଂ ପ୍ରୋମୋ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ।